ଛୁଆ କଣ ସେଇ ନଚ କରିବୁ ଏ ଲୋକ ବେଶୀ ଆସେ ତ এটা ଛୁଆ ମାନଙ୍କ ପାଇଁ ତାର ଲୋଭ ଅଛି ଯାଇଛି ମୋ ଛୁଆ ବାହାରକୁ ନେବିନି କିଛି ବେଶା ପଢାକୁ ଦେବିନି ଥଣ୍ଡା ବନ୍ଧ ହେବେ ତ ଶବର ପଥ ବି ପାଇବନି ବୁଝିଲୁ ନା ମୁଁ ଦେବିକି ଦେବିନି କଣ ନା ମୁଁ ଦେବିନି ହଉନି କଣ ବା ସେ ନାଚ ବହୁତ ସିଦ୍ଧ ପଡୁଛି ମୋର ତା ପ୍ରତି ଲୋଭ ଆସି ଯାଇଛି ମୋ ଛୁଆକୁ ମୋ ପାଖରେ ଛଡ଼େଇବାକୁ ଚେଷ୍ଟା କରିବ ମୁଁ ନାରୀ ଆଉ ନାଗୁରୀ ବାଳକି ଯିବି ତା ତଣ୍ଟି ପରା କରି ରକ୍ତ ପିଇଯିବି ମତେ ତୁ ଧମକ ଦଉଛୁ ବାଙ୍କ କରିବା ତୁ ଧମକ ଦଉଛୁ କେତେ ବେଚାଙ୍କର ଜାଣୁଛୁ ମୁଁ ନେଇ ବିକିଛି କେତେ ଝିଅକୁ ନେଇ ମୁଁ ବେପାର କରୁଛି ତୁ ମତେ ଧମକ ଦଉଛୁ ଭଲରେ କହୁছে ଆମ ମା କଣ ଜୁମ୍ ଇନ୍ ହଉନି ବା ଛୁଆ କିନେ ଭଣ୍ଡିରୁ ଗଲା